ଚାଷୀଙ୍କ ବକେୟା ଟଙ୍କା ପାଇବା ଦାବିରେ ଜିଲ୍ଲାପାଳଙ୍କୁ ଦାବିପତ୍ର। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଛତ୍ରପଡ଼ା ସେବା ସମବାୟ ସମିତି ଅଧୀନରେ ଧାନ ନେଇଥିବା ଚାରିଟି ପଞ୍ଚାୟତର ଚାଷୀଙ୍କୁ ଅଦ୍ୟାବଧି ଟଙ୍କା ମିଳିନାହିଁ। ଛଞ୍ଚିଣା, ଗୋପାଳପୁର, ଡାହାଣହାତା ଆଦି ପଞ୍ଚାୟତର ଚାଷୀ ଧାନ ଦେଇଥିବା ବେଳେ ଅଳ୍ପ କିଛି ଟଙ୍କା ପାଇଛନ୍ତି। ବାକି ଟଙ୍କା ପାଇଁ ବାରମ୍ବାର ଦୌଡ଼ି ଦୌଡ଼ି ନିରାଶ ହେବା ପରେ ବାଧ୍ୟ ହୋଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ମୁଁ ପ୍ରଭାକର ନାୟକ, ଭାରତୀୟ ଯୁବ କୃଷକ ସଂଘ, ୟଙ୍ଗ ଫାର୍ମର୍ସ ଇଣ୍ଡିଆର ଷ୍ଟେଟ୍ ପ୍ରେସିଡେଣ୍ଟ ଅଛି କି। 3 ମାସ ହେବ ଆମର କାଟିଆ ମଙ୍ଗଳପୁର ଅଞ୍ଚଳର ଯେଉଁ ଛତ୍ରପଦା ସେବା ସମବାୟ ସମିତି ଅଛି, ସେଠି ଚାଷୀମାନେ ଆସି ମଣ୍ଡିରେ 3 ମାସ ଧରିକି ଧାନ ଜମା କଲେଣି। 3 ମାସ ପୂର୍ବରୁ ଆମେ ପ୍ରାୟ ମାସକ ତଳେ ଆସିକରି ଜିଲ୍ଲାପାଳଙ୍କୁ ଚାଷୀଙ୍କ ସମସ୍ୟା ଜଣାଇଲୁ ଏବଂ ଧାନ ନେବା ପାଇଁ ମଧ୍ୟ ତାଙ୍କୁ ଦରଖାସ୍ତ କରିଥିଲୁ ଏବଂ ସଂଗଠନ ତରଫରୁ ମଧ୍ୟ ଜିଲ୍ଲାପାଳଙ୍କୁ ଏକ ମେମୋରାଣ୍ଡମ୍ ଦିଆହେଇଥିଲା। ଜିଲ୍ଲାପାଳ ମହୋଦୟ ନିର୍ଦ୍ଦେଶ ଦେଲେ ବା ଅଫିସରମାନଙ୍କୁ ଡାକି କହିବା ପରେ ସେମାନେ ଆମ ଧାନ ନେଲେ। ଆଜିକି ମାସେ ହେଲା ଧାନ ନେଲେଣି। 1077 କୁଇଣ୍ଟାଲ, 47 କୁଇଣ୍ଟାଲ, 1047 କୁଇଣ୍ଟାଲ ଧାନ ସେମାନେ ଚାଷୀଙ୍କଠୁ ନେଇଛନ୍ତି। ଅଦ୍ୟାବଧି ମାତ୍ର ଖୁବ୍ ନଗଣ୍ୟ 2-3 ଲକ୍ଷ ଟଙ୍କା ଚାଷୀମାନଙ୍କୁ ପେମେଣ୍ଟ ହେଇଛି। ଅବଶିଷ୍ଟ ଟଙ୍କା ଏବେ ଦେଉନାହାନ୍ତି। ଆଜି, କାଲି, ପରଦିନ, ଆମେ ବସିଲେ ଦେବୁ, ଉଠିଲେ ଦେବୁ, ଏଇଭଳି କହିକିରି ମାଗିଲା ବେଳକୁ କହୁଛନ୍ତି ଯେ ତମେ ଜିଲ୍ଲାପାଳଙ୍କୁ କହିଲ, ଭେଟିଲ, ଜିଲ୍ଲାପାଳଙ୍କୁ ସାକ୍ଷାତ କରିଛ, ଜିଲ୍ଲାପାଳ ଆମକୁ କହିଲେ ବା ଜିଲ୍ଲାପାଳ କ'ଣ ବୁଝିଲେ, ତମେ ଯାଇକି ଜିଲ୍ଲାପାଳଙ୍କୁ ସାକ୍ଷାତ କର, ଆମେ ଏଠି କିଛି ବୁଝିପାରିବୁ ନାହିଁ। 15/4, 15/4/22ରେ ସେଇ ଏସିଏସ୍ ଆଉ ତାଙ୍କର ଆଡମିନିଷ୍ଟ୍ରେଟର ମିଶ୍ର ବାବୁ ଆଉ ଆମର ଏଆର୍ସିଏସ୍ ଏଇଠି ସେଇ ଏସିଏସ୍ଙ୍କ ଚେମ୍ବରରେ ମିଟିଂ କଲେ। ମିଟିଂ କଲା ପରେ କହିଲେ, ସେ ଲେଖିଦେଇକି, ଡାଟା ଏଣ୍ଟ୍ରି ଅପରେଟର ସେକ୍ରେଟାରୀ ଲେଖିଦେଇ ଗଲେ, 30/4 ସୁଦ୍ଧା ଆପଣଙ୍କର ସବୁ ପଇସା ଆମେ ଦେଇଦେବୁ। କିନ୍ତୁ ଆମକୁ ମାତ୍ର 3,50,000 ଟଙ୍କା 16/4ରେ ଦେଇଛନ୍ତି। ଆଜି ପର୍ଯ୍ୟନ୍ତ ତାକୁ ଟଙ୍କାଟେ ଦେଖା ନାହିଁ। କହିଲା ବେଳକୁ କହୁଛନ୍ତି, ସେ କଲେକ୍ଟରଙ୍କୁ ଜଣେଇଛ, କଲେକ୍ଟରଙ୍କୁ ପଇସା ମାଗ, ଆମେ କେଉଁଠୁ ପଇସା ଆଣିବୁ? ଏଇଭଳିଆ ପରିସ୍ଥିତି। ଧାର ଉଧାର କରିକି ଚାଷ କରିଥିଲୁ, ଯାହା ଧୋଇ ମରୁଡ଼ିରେ ଗଲା ଆଉ ଯାହା ରହିଲା ତାକୁ ସେକ୍ରେଟାରୀ ସୋସାଇଟି ବାଲା ଖାଇଲେ। ଆମେ ହତାଶ ହେଇକି ବୁଲୁଛୁ ଆଜ୍ଞା। ଜିଲ୍ଲାପାଳଙ୍କୁ ସେଇ ଦୁଃଖ ଜଣାଇବା ପାଇଁ ଆସିଛୁ। ଯାହା ଆଗାମୀ ଦିନରେ ଆମେ ଚରମ ପଦକ୍ଷେପ ନେବୁ, ରାସ୍ତା ରୋକ କରିବୁ, ନହେଲେ ସେଠି ଆତ୍ମହତ୍ୟା।